ତମ୍ବଲିନ ଦେଖିକି ତମେ ସମସ୍ତେ ବୁଝି ଯାଇଥିବ କ'ଣ ପ୍ଲାନ୍ଟା କ'ଣ କଥାଟା। ତ ଆସିକି ରାତି 12:30 ପରେ ହେଲାଣି, ତ ସ୍ଲୋ ସ୍ଲୋ କହୁଛି ଏଥିପାଇଁ ଯେ ଘର ଲୋକ ସମସ୍ତେ ଶୋଇଛନ୍ତି, ଆଉ ମୁଁ ଏବେ ଶୋଇ ଶୋଇ ଭାବୁଥିଲି କି ଯେମିତି ହେଲେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏତିକି ମାନେ ଫେସିଲିଟି ମିଳୁନି କି ୟୁଟ୍ୟୁବ୍ କ୍ରିଏଟିଭ୍ ଆଇଡ଼ିଆ। ତ ଭାଇ ଯାହା ବି କ୍ରିଏଟିଭ୍ ଆଇଡ଼ିଆ ଆସୁଛି, ଯାହା ବି ଭାବୁଛ, ତ ଆମ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଶୋ କର। ମୁଁ ବହୁତ ଦିନ ହେଲାଣି କି ମୋ ଆଇଡ଼ିରେ ଭିଡ଼ିଓ ଛାଡ଼ିବା ବନ୍ଦ କରିଦେଇଥିଲି, ତ ଛାଡ଼ୁନଥିଲି କିଛିଟା କାରଣ ପାଇଁ, ଆଉ କିଛିଟା ଭିଡ଼ିଓ ବି ଡିଲିଟ୍ କରିଦେଇଛି। ଆଉ ତମ୍ବଲିନ ଜାଣିକି ଆପଣ ବୁଝିଯାଇଥିବେ ମୁଁ ସିନ୍ଟା କ'ଣ କହିବାକୁ ଚାହୁଁଛି। ତ ମୁଁ ଗୋଟେ ଆଇଡ଼ି ଗୋଟେ କ୍ରିଏଟ୍ କରିଛି, ମତଲବ ସେଇ ଆଇଡ଼ି ବିଷୟରେ ମୁଁ କାହାକୁ କହୁନି କି ମାନେ ମୁଁ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି କି ମୁଁ ଗୋଟେ ଆଇଡ଼ି ଗୋଟେ ଅଲଗା କ୍ରିଏଟ୍ କରିଛି, ସେଥିରେ ଅଲଗା ଅଲଗା ଭିଡ଼ିଓ ବି ଯାଉଛି, ସେଇଟା ମୁଁ ବଗେରା ବଗେରା ମୁଁ ସେଇଟା କହିପାରିବିନି। ବଟ୍ ସେ ୟୁଟ୍ୟୁବ୍ ଆକାଉଣ୍ଟ ମୋନିଟାଇଜେସନ୍ ହେଇକି ତ ମୋନିଟାଇଜେସନ୍ ହେଇକି ଆଜି ପେମେଣ୍ଟ ଆସିଲା ଦିନରେ 4:00 ମୁଁ ଯାଇକି ପଇସା ଉଠେଇକି ଆଣିଲି। ତାପରେ ଦେଖିପାରୁଥିବେ ଇଏ କିଛି ଗୋଟେ ବର୍ଷର କମାଇ, ତ ଗୋଟେ ବର୍ଷର ପରିଶ୍ରମ ଫଳ। ତ ଏବେ ମନି ଆସିବା ଷ୍ଟାର୍ଟ ହେଲା, ତ ଧୀରେ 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 ହବ ସବୁ କିଛି। ତ ଏଇଟା ସିକ୍ରେଟଲି ରଖିଥିଲି, ଏଇଟା କାହାକୁ କହିନଥିଲି, ଏଇଟା ନିଜ ଭିତରେ ନିଜେ ହିଁ ରଖିଥିଲି, ଆଉ ବର୍ଷେ କାଳ କାମ କରିଥିଲି, ଆଉ ସେଇଟା ମୁଁ କହିବିନି କେଉଁ ଆଇଡ଼ି ଥିଲା ଆଉ କ'ଣ ସେଥିରେ ମୁଁ ପୋଷ୍ଟ କରୁଛି। ବଟ୍ ମୁଁ ଏଥିରେ ସକ୍ସେସ୍ ହେଇଗଲି, ବର୍ଷେ ପରେ ମୁଁ ରେଜଲ୍ଟ ପାଇଲି, ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଭାବୁଥିବେ ବର୍ଷେ ପରେ ପେମେଣ୍ଟ ଆସିଲା, ଆଉ ଫାଷ୍ଟ ପେମେଣ୍ଟ ଆସିଲା କେତେ କ'ଣ ଆସିଥିବ, ତ ସେଇଟା କହି ତ ପାରିବିନି ଗାଇଡ଼ଲାଇନ୍ ଅନୁସାରେ, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ସେଇଟା କହି ହୁଏନି ଏକ୍ଜାକ୍ଟଲି ପେମେଣ୍ଟଟା କେତେ ଆସିଛି। ତ ମୁଁ ଏକ୍ଜାମ୍ପଲି କହୁଛି, ଗୋଟେ ଏକ୍ଜାମ୍ପଲ ହଁ ଗୋଟେ ଏକ୍ଜାମ୍ପଲ ଗୁଗଲରେ ସର୍ଚ୍ଚ କର କି ଗୋଟେ ୱାଲପୁରର 3-star AC, ୟା ଗୁଗଲରେ ସର୍ଚ୍ଚ କର କି ୱାଲପୁରର 3-star AC 6th generation ସେତିକି ଯେତିକି ଆସିବ ସେଇଟା ସେତିକି ହିଁ ପେମେଣ୍ଟ ଆସିଛି। ତ ଗାଇଡ଼ଲାଇନ୍ ଅନୁସାରେ ସେଇଟା କହି ହୁଏନି ୟୁଟ୍ୟୁବ୍ରେ କେତେ କ'ଣ ପେମେଣ୍ଟ ଏକ୍ଜାକ୍ଟଲି ଆସିଛି ବୋଲି। ତ ମୁଁ ଏକ୍ସାମ୍ପଲ ଦେଇଦେଲି କି ଯାଇକି ସର୍ଚ୍ଚ କର ଦେଖ କେତେ କ'ଣ ଆସିଥିବ। ବହୁତ କିଛି ଅଛି ଦୁନିଆରେ, ସମସ୍ତର ଏକ୍ସପିରିଏନ୍ସ ଆଉ ହବି ଆଉ ନିଜର ନିଜର ଟ୍ୟାଲେଣ୍ଟ ବହୁତ କିଛି ଅଛି, ତ ତାକୁ ଶୋ କରେଇବା ଆମେ କେଉଁ ପ୍ଲାଟଫର୍ମ ନା ୟୁଟ୍ୟୁବ୍। କାହିଁକିନା ନିଜର କଳାକୁ ଖୋଜିବା ବହୁତ ଦିନ ଲାଗିଥାଏ, ଆଉ କିଛି ଲୋକ ଖୋଜିକି ଲାଇଫ୍ରେ ପାଆନ୍ତି ହିଁ ନାହିଁ ନିଜର କଳାଟାକୁ। ତ ଜଲ୍ଦି ଜଲ୍ଦି ନିଜର କଳାଟାକୁ ଜାଣ, ନିଜର କଳା ଅନୁସାରେ ନିଜର କ୍ୟାରିୟର୍କୁ ବାଛ, ଆଉ ଆଗକୁ ବଢ଼ି ବଢ଼ି ଚାଲ। ତ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଭଗବାନଙ୍କ ଭରସାରେ ବସନି, କି ଜାଣିଲା ଭଗବାନ ତମ ଭରସାରେ ବସିଥିବ। ତୁ ଘରୁ ଉଠିକି ତୁ ତୋ କ୍ୟାରିୟର୍ ପାଇଁ ତୁ କିଛି କଷ୍ଟ କଲେ ହିଁ ମୁଁ ତୋତେ ଫଳ ଦେବି। ଯଦି ଆମେ ଭଗବାନଙ୍କ ଭରସାରେ ବସିବା, ତ ଭଗବାନ ଆମ ଭରସାରେ ବସିଥିବେ ଆମେ କ'ଣ ଜାଣିଥିବେ କି। ତାପରେ ସାଙ୍ଗମାନେ ଆଉ ଗୋଟେ କଥା, ତ ଏଇଟା ମୋର ଚିକୁ ଟାଟୁସ୍ ଆଇଡ଼ି, ତ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ ଟାଟୁ କରିବ ଆସ, ତ ସେ ଭିଡ଼ିଓ ବହୁତ ଭାଇରାଲ୍ ହେଇଥିଲା ଇନଷ୍ଟାଗ୍ରାମରେ, 1 million ଭଳିଆ ଉପରକୁ ବି ଯାଇଥିଲା ଭ୍ୟୁ। ତ ମୁଁ ହେଲା ସେଇ ଚିକୁ ଟାଟୁସ୍, କ'ଣ ଗୋଟେ ସାଉଣ୍ଡ ହେଲା ବାହାରେ, ମାନେ ମୁଁ ମୋ ଲାଇଫ୍ରେ କାହାକୁ ଡରେନି, ମୋତେ 22 ହେଲାଣି କିନ୍ତୁ ମୁଁ ଭୂତ ଫୁତ ଉଠେ ବହୁତ ଡରେ। କ'ଣ ସାଉଣ୍ଡ ହେଲା ବାହାରେ ଝରକାରେ ଏଇପଟେ, ଓ ଛାଡ଼ ଇଗ୍ନୋର। ତ ସାଙ୍ଗମାନେ ମୁଁ ଗୋଟେ ଭଲ ମେସେଜ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ ଆଉ ଆପଣମାନଙ୍କୁ କି ଘରୁ ବାହାର ଆଉ କିଛି କର, ଯଦି କିଛି କରିବ ତ ଭଗବାନ ତୁମକୁ ସାଥ ଦେବେ। ଆଉ ତ ପର୍ସନାଲ ମୁଁ କହିବାକୁ ଗଲେ ମୁଁ ଗୋଟେ ଆର୍ଟିଷ୍ଟ, ଟାଟୁ ଆର୍ଟିଷ୍ଟ, ଆଉ ଏଇଟା ମୋର ଓନ୍ ୟୁଟ୍ୟୁବ୍ ଚ୍ୟାନେଲ, ତ ଯାଇକି ସବସ୍କ୍ରାଇବ୍ କର, ଭାଇକୁ ଭଲ ପାଇବା ଦିଅ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ ୟୁ ଅଲ୍, ବାଏ।